ନବୀନ ସରକାର ଜୀବନ ଦେଉଛନ୍ତି, ଜୀବ ମଦ ଦେଇକି ଜୀବନ ନେଉଛନ୍ତି। ସିଏ କେତେବେଳେ କହୁଛନ୍ତି ଯେ ନବୀନ ସରକାର ସବୁ ଦେଉଛନ୍ତି, ସବୁ ସାଙ୍ଗରେ ମଦଟାକୁ କାହିଁକି ଦେଉଛନ୍ତି? ସେଇ ମଦଟାକୁ ବନ୍ଦ କରୁନାହାନ୍ତି ଆମ, ଯାହାଫଳରେ ଆମ ସ୍ୱାମୀମାନେ ଆମ ପିଲା ଛୁଆମାନଙ୍କ ଭବିଷ୍ୟତ ବି ନଷ୍ଟ ହୋଇଯାଉଛି। ମଦ ପାଇଁ ହାଲ୍ଲା ବୋଧ, ମଦ ଦୋକାନକୁ ବିରୋଧ କରି ତାତିଲେ ମହିଳା, ଆଉ ଗାଁ ଭିତରେ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ମଦ ଦୋକାନକୁ ବନ୍ଦ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳାମାନେ। ଏ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଯାଜପୁର ଜିଲ୍ଲା ବର୍ତଳା ନିର୍ବାଚନ ମଣ୍ଡଳୀର ପତ୍ରାଜପୁର ଅଞ୍ଚଳ, ଆଉ ଏଠି ଗାଁ ଭିତରେ ମଦ ଦୋକାନକୁ ବିରୋଧ କରି କେମିତି ମହିଳାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ତାହା ଦେଖନ୍ତୁ। ସରକାର ଜୀବନ ଦେଉଛନ୍ତି, ଜୀବନ ନେଇଛନ୍ତି, ଗାଁ ଭିତରେ ମଦ ଦୋକାନ କ'ଣ ପାଇଁ? ପୁରୁଷମାନେ ମଦ ପିଉଛନ୍ତି ଆଉ ମହିଳାମାନେ ମାର ଖାଉଛନ୍ତି। ସାରା ଓଡ଼ିଶାରେ ସବୁ ଲୋକଙ୍କର ଜୀବନ ନଷ୍ଟ କରୁଛନ୍ତି। ତା ଭିତରେ ଆମର ଯେଉଁ ବର୍ଚଣା ବ୍ଲକ ରହିଛି, ତା ପତ୍ରାଜପୁର ସିଂହ ସାଇଡ଼ରେ ସାଇ ଭିତରେ ଗାଁ ଭିତରେ ଗୋଟେ ଦୋକାନ ଦେଇଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ ନବୀନ ସରକାର ଯେଉଁ ମଦ ଦୋକାନ ଗୁଡ଼ାକ ସବୁ ଚାରିଆଡ଼େ କାଉଣ୍ଟର ଖୋଲିଦେଲେ, ଏଇଟା କ'ଣ ଠିକ୍ କଲେ? ନବୀନ ସରକାର ପାଇଁ ଆଜି ଆମେ ଛୁଆ ପିଲା ସମସ୍ତଙ୍କୁ ଆମେ ଆଜି ହରେଇକି ବସିବାକୁ ବସିଲୁଣି। ତେଣୁ ମଦ ଦୋକାନ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ମଦ ଦୋକାନଟାକୁ ବନ୍ଦ କରନ୍ତୁ ଗାଁ ଗାଉଁଲିରେ। ଦାବି ଯାଇଛନ୍ତି ମଦ ଦୋକାନ ଉଠିବା ପାଇଁ ବିଗତ ଦିନରେ, ଯେହେତୁ ଲୋକଙ୍କର ସେତେ ପୁରୁଣା କାଳ ଲୋକ, ବିଶେଷ କରି ସ୍ୱାମୀ ଭକ୍ତମାନେ ନା, ବିଶେଷ କରି ସେମାନେ କ'ଣ ବିରୋଧ କରିପାରନ୍ତିନି, ନିଜ ଭିତରେ କେଉଁ ସଞ୍ଚିତ ଶକ୍ତି ମାନେ ଏତେ ଦୃଢ଼ତା ନଥିଲା। ଯେହେତୁ ଆଜିକା ଦୁନିଆରେ ନାରୀମାନେ ଯେତେବେଳେ ଏତେ ସଜାଗ ହେଲେଣି, ଜାଣିଲେଣି, ତେଣୁକରି ଚାହୁଁଛନ୍ତି ନିଜ ପରିବାରର ସୁରକ୍ଷା ପାଇଁ। ମଦ ଦୋକାନ ବନ୍ଦ ଦାବିରେ ଆଜି ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଅସନ୍ତୋଷ, ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତିରେ ଆସିଥିଲା ନିୟନ୍ତ୍ରଣ। 40-50 ଖଣ୍ଡ ହବୁ, ଆହୁରି ବି ଆସିବେ ଯଦି ନ ବନ୍ଦ ହବ, ଆହୁରି ବି ଆସିବୁ। 3-4 ଗାଁ ପଞ୍ଚାୟତ ଗୋଟେ ଭଙ୍ଗାରୁଜ, ଆମ ପୁଅମାନ ଜୀବନ ନଷ୍ଟ ହୋଇଗଲା, ଆମ ଛୋଟ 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 ନାତି ନାତୁଣୀ ତାଙ୍କ ଜୀବନ ବି ନଷ୍ଟ ହୋଇଯିବ। 3-4 ଖଣ୍ଡ ଗାଁର ଲୋକ ଖରାପ ହେଇଗଲେଣି ଏଠି, ଆହୁରି ତ ଦୂର ଲୋକ ଅଛନ୍ତି ବାପ, ଏ ଗାଁରେ ରହିଛି, ଗାଁ ମୁଣ୍ଡରେ ବାବୁଲି ସିଂ, ବାବୁଲି ସିଂ ସିଏ ତାର ସରିଗଲା, ଆଉ ନାହିଁ ଆଉ ଲୁହା। ସରକାରକୁ ଆମେ କହୁଛୁ ମଦ ଦୋକାନରେ ତାଙ୍କର ରହୁ, ଦୂରରେ ରହୁ, ଆମ ଗାଁ ମୁଣ୍ଡରେ ବାବା ନ ରହୁ। ଆମ ପୁଅ ଝିଅ ନାତି ନାତୁଣୀ ସେମାନେ କେମିତି ସୁରକ୍ଷା ପାଇବେ? ବଜାର ଘାଟକୁ ଯାଇପାରୁନାହାନ୍ତି, ମୂଲ ନାଗିଲେ ଖାଉଛନ୍ତି, ଯେଉଁ ମୂଲ ନାଗି ଆଣୁଛନ୍ତି ତାକୁ ସବୁ ମଦ ଦୋକାନରେ ଥରକୁ 3 ପିଉଛନ୍ତି ଘର ଓଳି ତଳେ। ଆମେ ବାଡ଼ିଆ ବାଡ଼ି ବହୁତ କଷ୍ଟ ସହୁଛୁ, ବାପା ମା ବହୁତ କଷ୍ଟରେ ବଢ଼ାଇଥିଲୁ, ଆମ ଦୁଃଖ ଦୂର କରନ୍ତୁ। ମଦ ଦୋକାନ ବନ୍ଦ ଦାବିରେ ତାତିଲେ ମହିଳା ଆଉ ଭାଙ୍ଗିଲେ ଦୋକାନ, ମଦ ଦୋକାନ ତୁରନ୍ତ ବନ୍ଦ ନକଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।